ମାଆ ବସିଛି ପୁଅ ଅପେକ୍ଷାରେ। ଏତିକି ଭାବୁ ଭାବୁ ହଠାତ୍ ଗାଁର ରାଜୁ ଦାଦାଙ୍କ ଘରୁ ଫୋନ୍ ଆସିଲା। ଆଉ ମୁଁ ହାଲୋ କହିଛି। ଆଉ ସେପଟୁ ରାଜୁ ଦାଦା କହିଲେ, ଆରେ ବାବୁ, ତୋ ମାଆକୁ କ୍ୟାନ୍ସର ହେଇଛି। ଡାକ୍ତରବାବୁ କହିଛନ୍ତି ସେ ଆଉ ବେଶୀ ଦିନ ବଞ୍ଚିବନି। ତୁ ଯେତେ ଶୀଘ୍ର ପାରୁଛୁ ଘରକୁ ଆସିଯା। ରାଜୁ ଦାଦାଙ୍କ କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ମୁଁ ଆଉ ଅପେକ୍ଷା ନକରି ବାହାରିଲି ପୋଲିସ ଷ୍ଟେସନକୁ। ସେଠି ସବୁ କଥା କହିଲି। ଆଉ ସବୁ କଥା ଶୁଣି ସାରିଲା ପରେ ଥାନା ବାବୁ କହିଲେ କି ତମେ ନିଜେ କିଛି ସୁବିଧା କରି ଯାଇପାରିବ ଯଦି ଯାଅ। ମୋ ପାଖ ପଡ଼ୋଶୀଙ୍କୁ କିଛି ଟଙ୍କା ଦେଇ ସାଇକେଲଟିଏ କିଣିଲି। ଆଉ ସାଙ୍ଗରେ କିଛି ଶୁଖିଲା ଖାଦ୍ୟ ଧରି ବାହାରିଲି ଗାଁ ଅଭିମୁଖେ। ଦୀର୍ଘ 2 ଦିନ ପରେ ମୁଁ ଗାଁରେ ପହଞ୍ଚିଲି। ଆଉ ସେଠି ଯାହା ଦେଖିଲି, ମୁଁ ଆଉ ମୋ ଆଖିରୁ ଲୁହକୁ ଆୟତ୍ତରେ ରଖିପାରିଲିନି। ମା' ମୋର ଆଉ ଶେଯରୁ ଉଠିପାରୁ ନଥାଏ। ଆଉ ତା ପାଟି ବି ଫିଟାଉ ନଥାଏ। ମୁଁ ତା ପାଖରେ ବସି ମା' ମା' ବୋଲି ଡାକିଲି। ବୋଧେ ସିଏ ମୋ ପାଟି ଶୁଣି ଚିହ୍ନି ପାରିଲା। ହଁ, କେମିତି ବା ଭୁଲି ପାରିବ? ସେ ମା' ପରା। 10 ମାସ 10 ଦିନ ଗର୍ଭରେ ରଖିଥିଲା ମୋତେ। ଛୋଟରୁ ଆଜି ମୋତେ ଏତେ ବଡ଼ କରିଛି। ବାତ୍ସଲ୍ୟ ମମତାର ଭଣ୍ଡାର ପରା ମା'। ମୋ ଡାକ ଶୁଣି ଆଖି ଖୋଲିବାକୁ ବହୁତ ଚେଷ୍ଟା କରୁଥାଏ ସେ। ହେଲେ ତା ଆଖି ଫିଟୁ ନଥାଏ। ଆଖି କୋଣରୁ 2 ଧାର ଲୁହ ଗଡ଼ି ଆସିଲା ତାର। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ମା' ବୋଲି ଡାକି ତା ଛାତି ଉପରେ ମୁଣ୍ଡ ରଖି ଭୋ ଭୋ ହୋଇ କାନ୍ଦି ଉଠିଲି। ତା ହାତକୁ ଧରି ତାକୁ ଉଠେଇ ମୋ କୋଳରେ ଶୁଆଇ ଦେଲି। ମା' ଆଖିରୁ ଲୁହ ଶୁଖୁ ନଥାଏ। ସତେ ମୋ ମା' ମୋତେ ପିଲାଦିନେ ଏମିତି ତା କୋଳରେ ଶୁଆଇ ଦିଏ। ଆଉ କେତେ ଗପ ଶୁଣାଏ। ଆଉ ମୁଁ ଯଦି ଜିଦି କରେ ନ ଶୋଇବାକୁ, ତାହେଲେ ବ୍ରହ୍ମ ରାକ୍ଷସ ନାଁ କହିକି ଡରେଇ ଦିଏ। ଆଉ ମୁଁ ଚୁପଚାପ ମା' କୋଳରେ ଶୋଇଯାଏ। ସତରେ ସେ ପିଲାଦିନର ବ୍ରହ୍ମ ରାକ୍ଷସ ବୋଧେ କ୍ୟାନ୍ସର ରୋଗର ରୂପ ନେଇ ଆଜି ମୋ ମା'କୁ ନେବା ପାଇଁ ଆସିଯାଇଛି। ହେଲେ ମୁଁ ତାକୁ ମୋ ମା'କୁ ନେବା ପାଇଁ ଦେବିନି। ମୁଁ ମୋ ମା'କୁ ସହରକୁ ନେଇଯିବି। ଆଉ ବଡ଼ ଡାକ୍ତରଖାନାରେ ଭଲ ଡାକ୍ତରବାବୁଙ୍କୁ ଦେଖେଇବି। ଆଉ ମୋ ମା' ଭଲ ହେଇଯିବ। ପୁଣି ଥରେ ମୋତେ ତା କୋଳରେ କାହାଣୀ ଶୁଣେଇ ଶୁଆଇ ଦବ। ହେଲେ ଏବେ ଏଇ ଲକଡାଉନରେ ମୁଁ ମୋ ମା'କୁ କେମିତି ସହରକୁ ନେବି, ମୋ ମୁଣ୍ଡରେ କିଛି ବୁଦ୍ଧି ପଶୁ ନଥାଏ। ଏମିତି ଭାବୁ ଭାବୁ ମୋ ହାତକୁ କିଏ ଧରିଲା ଭଳି ଲାଗିଲା। ଆଉ ମୁଁ ଦେଖିଲି ମା' ମୋ ହାତକୁ ଧରିଛି। ଆଉ ପାଟି ଫିଟେଇବା ପାଇଁ ଚେଷ୍ଟା କରୁଛି। ମୁଁ ତାକୁ ଧରି ପକେଇ କହିଲି, ମା', ତୁ ବ୍ୟସ୍ତ ଜମା ହେଅନି। ମୁଁ ତତେ ସହରକୁ ନେଇଯିବି। ତୁ ଭଲ ହେଇଯିବୁ। ମା' ପୁରା କ୍ଷୀଣ ସ୍ୱରରେ କହିଲା, ବାପାରେ, ତୁ କୁଆଡ଼େ ଯିବା ଦରକାର ନାହିଁ। ମୁଁ ଆଉ ବଞ୍ଚିବିନି। ତୁ ମୋ ପାଖରେ ରହ। ତୁ କୋଳରେ ମୁଣ୍ଡ ରଖି ମୁଁ ଉପରକୁ ଚାଲିଯିବି। ହେଲେ ତୁ ମୋର ଗୋଟେ କଥା ରଖିବୁ। ମୁଁ ଯେତିକି ଦିନ ବଞ୍ଚିଛି ତା ଭିତରେ ତୁ ବାହା ହେଇକି ବୋହୂଟିଏ ଆଣେ। ତାହେଲେ ଯାଇ ମୁଁ ଟିକେ ଶାନ୍ତିରେ ମରିପାରିବି। ଏକଥା ଶୁଣି ମୁଁ ସ୍ତବ୍ଧ ହୋଇଗଲି। ଏଇ ଲକଡାଉନରେ ମୁଁ କୋଉଠୁ ମୋ ମା' ପାଇଁ ବୋହୂ ଖୋଜିବି? କିଏ ମୋତେ ଏବେ ବାହା ହେବ? ଏମିତି ଭାବି ଭାବି ମୁଁ ମା' ପାଖରୁ ଆସି ଔଷଧ ନେବା ପାଇଁ ବଜାରକୁ ଆସିଲି। ଔଷଧ କିଣି ଫେରିଲା ବେଳକୁ ରାସ୍ତାରେ ଦେଖିଲି କି ଜଣେ ମହିଳା ଗାଡ଼ି ଦୁର୍ଘଟଣାରେ
ପଡ଼ିଛନ୍ତି ଆଉ ସାହାଯ୍ୟ କର ବୋଲି ଚିଲ୍ଲାଉଥାନ୍ତି। ମୁଁ ତାଙ୍କ ପାଖକୁ ଯାଇ ତାଙ୍କୁ ଉଠେଇଲି ଆଉ ଆମ୍ବୁଲାନ୍ସକୁ ଫୋନ୍ କଲି। କିନ୍ତୁ ସେପଟୁ ଉତ୍ତର ଆସିଲା କି ଆମେ ଆଉ ଜଣେ ରୋଗୀଙ୍କୁ ନେବାକୁ ଆସିଛୁ, ପହଞ୍ଚିବାରେ ବିଳମ୍ବ ହେବ। ମୁଁ ତାଙ୍କୁ ଉଠେଇ ସାଇକେଲରେ ବସେଇ ଗଡ଼େଇ ଡାକ୍ତରଖାନା ନେଲି। ଡାକ୍ତର ଦେଖି କହିଲେ କି ତାଙ୍କ ମସ୍ତିଷ୍କରେ ଆଘାତ ଲାଗିଛି, ସେ ଆଉ ବଞ୍ଚିବେନି। ଆପଣ ତାଙ୍କ ଘର ଲୋକଙ୍କୁ ଡାକନ୍ତୁ। ମୁଁ ତାଙ୍କୁ ତାଙ୍କ ପରିବାର ବିଷୟରେ ପଚାରିବାରୁ ସେ କହିଲେ କି ମୋର କେହି ନାହାନ୍ତି, ଘରେ କେବଳ ମୋର ବଢ଼ିଲା ଝିଅଟିଏ ଅଛି। ତାଙ୍କ ପାଖରୁ ତାଙ୍କ ଘର ଠିକଣା ଆଣି ତାଙ୍କ ଝିଅ ପାଖକୁ ଖବର ପଠେଇଲି ଆଉ ସେଠି ଅପେକ୍ଷା କରିଲି ତାଙ୍କ ଝିଅ ଆସିବା ପର୍ଯ୍ୟନ୍ତ। ହଠାତ୍ ମହିଳା ଜଣକ ମୋତେ ଡାକିଲେ ଆଉ ତାଙ୍କ ମୁଣ୍ଡ ଉପରେ ମୋ ହାତ ରଖି କହିଲେ କି ବାବୁ, ଗୋଟେ କଥା କହିବି, ରଖିବ? ମୁଁ ହଠାତ୍ ବିଚଳିତ ହେଇଗଲି ଆଉ ତାଙ୍କ ଅବସ୍ଥା ଦେଖି ବାଧ୍ୟରେ ହଁ ବୋଲି କହିଲି। ଆଉ ସେ ଯାହା କହିଲେ ମୁଁ ବିଶ୍ୱାସ କରିପାରିଲିନି। ସେଦିନ ସେ ମହିଳାଙ୍କୁ ମୁଁ ସିନା ତାଙ୍କ କଥାରେ ହଁ ଭରି ଦେଇଥିଲି, ହେଲେ ସିଏ ଯେଉଁ କଥାଟି କହିଲେ ସେ କଥା ଶୁଣି ମୁଁ ଖୁସି ମଧ୍ୟ ହୋଇଥିଲି ଆଉ ଦ୍ୱନ୍ଦ୍ୱରେ ମଧ୍ୟ ପଡ଼ିଯାଇଥିଲି। ସେ ମହିଳା ଜଣକ କହିଲେ କି ମୋ ଝିଅ ପାଇଁ ମୁଁ ଆଉ ବରପାତ୍ର ଖୋଜିବା ଅବସ୍ଥାରେ ନାହିଁ, ତମେ ଦୟାକରି ମୋ ଝିଅକୁ ମୋ ପାଖକୁ ଆଣି ଆସ। ମୁଁ କ'ଣ କରିବି କିଛି ବୁଝିପାରୁ ନଥାଏ। ଠିକଣା ନେଇ ତାଙ୍କ ଝିଅଙ୍କୁ ଖବର ଦେଲି। ସେ ତତ୍କ୍ଷଣାତ୍ ଆସି ପହଞ୍ଚିଗଲେ ଡାକ୍ତରଖାନାରେ। ତାଙ୍କ ଲୁହଭରା ଆଖି ଦେଖି ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ମହିଳା ଜଣକ ମୋତେ ତାଙ୍କ ପାଖକୁ ଡାକି ତାଙ୍କ ଝିଅର ହାତ ମୋ ହାତ ଉପରେ ରଖି କହିଲେ କି ଆଜିଠୁ ପୁଅ ଇଏ ତୁମର ହେଲା, ଧ୍ୟାନ ରଖିବ। ମୁଁ କିଛି କହିବା ପୂର୍ବରୁ ତାଙ୍କ ଶେଷ ନିଶ୍ୱାସ ସେ ତ୍ୟାଗ କରି ଦେଲେ। ଡାକ୍ତରଖାନାରୁ ଆସି ଶବ ସତ୍କାର କରି କାମ ସାରି ଅଜଣା ଅଚିହ୍ନା ଝିଅଟିକୁ ସାଙ୍ଗରେ ଧରି ଘରକୁ ଆସିଲେ। ଆଉ ଆମକୁ ଦେଖୁ ଦେଖୁ ମା ଖୁସିରେ ହସି ଦେଇ ଆଖିରୁ 2 ଠୋପା ଲୁହ ଝରେଇ ଦେଲା ଆଉ କହିଲା, ମୁଁ ଯାଉଛି। ମୁଁ କିଛି ବୁଝିପାରିଲିନି। ମା ପାଖକୁ ଯାଇ ତାକୁ ଡାକିବାରୁ ସେ ଆଉ ଶୁଣିଲାନି। ଡାକ୍ତର ବାବୁଙ୍କୁ ଡାକିବାରୁ ସିଏ ଦେଖିକି କହିଲେ, ତୁମ ମା ଆଉ ଏ ଦୁନିଆରେ ନାହିଁ। ମୁଁ ହଠାତ୍ ବାକ୍ଶୂନ୍ୟ ହୋଇଗଲି। ମୋ ଆଖିରୁ ଲୁହର ଧାର ବୋହି ଯାଉଥାଏ ଆଉ ସେତେବେଳେ କେହି ଜଣେ ମୋ କାନ୍ଧ ଉପରେ ହାତ ରଖି କହିଲା, ବ୍ୟସ୍ତ ହୁଅନି, ତୁମ ମା ବଦଳରେ ପରା ଭଗବାନ ମୋତେ ତମ ପାଖକୁ ପଠେଇଛନ୍ତି। ମୁଁ ତାଙ୍କୁ ଜାବୁଡ଼ି ଧରି ତାଙ୍କ କାନ୍ଧରେ ବହୁତ କାନ୍ଦିଲି। ଏମିତି କିଛି ଦିନ ଗଲା ପରେ ବିଧି ଅନୁସାରେ ସେ 2 ଜଣ ବିବାହ କଲେ ଆଉ ସେ ଦୁହେଁ ମିଶି ଆଜି ସମାଜର ଅଯୋଗ୍ୟ ପୁଅ ଏବଂ ଝିଅମାନଙ୍କ ଦ୍ୱାରା ନିର୍ଯାତିତ ହେଉଥିବା ବୃଦ୍ଧ ପିତାମାତାଙ୍କ ସେବା କରିବା ପାଇଁ ଏକ ବୃଦ୍ଧାଶ୍ରମ ଖୋଲିଛନ୍ତି। ବାପା ମା ଚାଲିଗଲେ କ'ଣ ହେଲା, ଆଜି ସେ ଶହ ଶହ ବାପା ମାଙ୍କୁ ପାଇଛନ୍ତି ଆଉ ତାଙ୍କର ବାତ୍ସଲ୍ୟ ସ୍ନେହ ଶ୍ରଦ୍ଧା ପାଉଛନ୍ତି। ଏ କାହାଣୀ ସମ୍ପୂର୍ଣ୍ଣ ସରିନି। ଏ କାହାଣୀ ଆପଣମାନେ ନିଜକୁ ବଦଳାଇଲେ ହିଁ ସମ୍ପୂର୍ଣ୍ଣ ହେବ।
ଆପଣଙ୍କୁ ଏ କାହାଣୀଟି ଭଲ ଲାଗିଥିଲେ ନିଶ୍ଚୟ ଜଣାଇବେ। ଆଉ ଏମିତି ନୂଆ ନୂଆ କାହାଣୀ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।